ଆରେ ଏଇଟା କୋଉଠି ଲାଗିବ ଭାଇ ସେସବୁ ମୁଁ ଜାଣିନି ଦୋଳି ବାବଦରେ ମୋର ବିଲକୁଲ ଆଇଡିଆ ନାହିଁ ତମେ ଯୋଉଠି ଇଚ୍ଛା ହେଉ ସେଠି ପକା ମୁଁ ଭାବୁଛି ଆମେ ବି ଯାଇ ସେମାନଙ୍କୁ ସାହାଯ୍ୟ କରିବା ଉଚିତ ମା କ'ଣ କହିଛନ୍ତି ତମମାନଙ୍କର ମନେ ନାହିଁ କି ଆମେ ପୁରା କିଛି କାମ କରିବାନି ଆଜିଠୁ ଆମର ପୁରା ଛୁଟି ଆମେ ଯେତେବେଳେ କାମ କରୁଥିଲେ ସେମାନେ କ'ଣ ଆମକୁ ସାହାଯ୍ୟ କରିବା ପାଇଁ ଆସୁଥିଲେ ଦୁଇ କୂଳକୁ ହିତା ନିକିତା ଆଜି ସନ୍ଧ୍ୟା 6:30